जय श्री जगन्नाथ समस्त को नमस्कार। आउ गोटे अनुभूति मोर श्री जगन्नाथंकर पूजा पर्व में होता कथा अनुसार मुझे कहूँ ସେଇଟା ବି ସେଇ ମୁଁ ଶୁଣିଛି କିନ୍ତୁ ସେଇ ବର୍ଷ କିଛି ଏମିତି ଘଟଣା ବି ଘଟିଛି। ଦିନେ କ'ଣ ରାତିରେ ବଡ଼ପଣ୍ଡାଙ୍କ ପାଖରୁ ଭୋଗ ଗ୍ରହଣ କଲେନି ଶ୍ରୀ ଜଗନ୍ନାଥ। ଭୋଗ ଗ୍ରହଣ ନ କରିବା ମାନେ ତାଙ୍କ ଚଳୁରେ ଦେଖାଯିବେନି। ଜଗନ୍ନାଥଙ୍କ ପ୍ରତିଛବି ଯେଉଁ ଚଳୁରେ ଦେଖାଗଲେ ଠାକୁର ଭୋଗ ଗ୍ରହଣ କରନ୍ତି ବୋଲି କୁହାଯାଏ। ଯଦି ଚଳୁରେ ଦେଖା ନଯିବେ ତାହେଲେ ଭୋଗ ଗ୍ରହଣ କରନ୍ତିନି। ଚଳୁ ଆମେ ସମସ୍ତେ ଜାଣିଛନ୍ତି ହାତରେ ପାଣି ନିଆଇକରି ହାତକୁ ଟୋଲା କରି ସେଥିରେ ପାଣି ନେଇ ସେଇ ପାଣିରେ ଠାକୁରଙ୍କ ଛବି ଦେଖି ତାପରେ ପାଣିଟାକୁ ବୁଲେଇକିରି ଏଇଭଳି ହାତରେ ପାଣି ନିଆଯିବ। ତାପରେ ସେଇ ପାଣିରେ ଠାକୁରଙ୍କ ଛବି ଦେଖାଯିବ। ତାପରେ ଏମିତି ବୁଲେଇକି ଅର୍ପଣ କରାଇ ଭୋଗ କରାଯିବ। ସେ ଚଳୁରେ ଯେତେବେଳେ ଦେଖାଗଲେନି ଆଉ ଠାକୁର ଭୋଗ ଗ୍ରହଣ କଲେନି। ତାପରେ ସେ ବଡ଼ପଣ୍ଡା ସେଠୁ ରଜାଙ୍କୁ ସେ କଥା କହିଲେ, ଆମ ଗଜପତି ରଜାଙ୍କୁ। ତାପରେ ଏମିତି ବହୁତ ଚିନ୍ତାରେ ସବୁ ଶୋଇଲେ। ସ୍ୱପ୍ନାଦେଶ ହେଲା ବଡ଼ପଣ୍ଡାକୁ ସ୍ୱପ୍ନାଦେଶ ହେଲା ଯେ ମୋତେ ଗଣ୍ଡୁକି ନଳ ନଦୀର ଜଳ ଆଣି ଦେଇ ତର୍ପଣ କଲେ ମୁଁ ପୂଜା ଗ୍ରହଣ କରିବି। ଗଣ୍ଡୁକି ନଦୀ କେଉଁଠି ଅଛି? ଗଣ୍ଡୁକି ନଦୀ ଅଛି ବାଙ୍କି ପାଖରେ। କିନ୍ତୁ ଗଣ୍ଡୁକ ନଦୀ ଆଉ ନଦୀ ହେଇକିରି ନାହିଁ, ସେଇଟା ଶୁଖିଯାଇଛି। ଆଉ ସେଠି ବର୍ତ୍ତମାନ ମାନେ ସେତେବେଳେ ସେ 94 ମସିହା କଥା ବୋଧେ ହେବ କି ଯେତେବେଳେ ଗୋଟେ ବର୍ଷ ଜୋରେ ବଢ଼ି ହେଇଥିଲା। ସେ ଗଣ୍ଡୁକି ନଦୀରେ ପାଣି ମୋଟେ ନାହିଁ। ସେଠି ବାଙ୍କି କଲେଜର ଓମେନ୍ସ ହଷ୍ଟେଲ ହେଇଛି, ଆଉ କ'ଣ ସବୁ ଦୋକାନ ବଜାର ଭଲ ମନ୍ଦ ସେ ବାଲି ଉପରେ ସବୁ ହେଇଛି। ହଠାତ୍ ଦେଖିଲା ବେଳକୁ ସେଇ ନଦୀ ଧାରଟା ସେଇଦିନ ରାତିରେ ହିଁ ଖୋଲିଯିବ, ପାଣି ଆସିବ ବୋଲି ସବୁ ପିଲାମାନଙ୍କୁ ଖାଲି କରାହେଇଥିଲା। ବଜାର ସବୁ ଖାଲି କରାହେଇଥିଲା, ଜିନିଷପତ୍ର ନେଇଯିବା ପାଇଁ କୁହାହେଇଥିଲା ଯେ ବଢ଼ି ଆସିବ ଆଉ ସେଇ ଧାରଟା ଖୋଲିବ। ସତକୁ ସତ ରାତିରେ ସେ ଧାର ଖୋଲିଗଲା। ଭୋରୁ ଭୋରୁ ସେଇ ଜାଗାରୁ ପାଣି ଆସିଲା। ପାଣି ଆସିକରି ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରାଗଲା। ତାପରେ ଠାକୁର ନୈବେଦ୍ୟ ଗ୍ରହଣ କଲେ ବୋଲି ଏଇଟା ବି ନିହାତି ସତ କଥା। କାରଣ ସେଦିନ ବଢ଼ି ହେଇଥିଲା ବାଙ୍କି ପାଖ ସେ ନଦୀ ଝର ଯେଉଁ ଥିଲା ଗୋଟେ ଗଣ୍ଡକୀ ନଦୀ, ସେଇଟା ପାଣି ନଥିଲା, ପୁଣି ସେଥିରେ ବି ପାଣି ପ୍ରବାହିତ ହୋଇଥିଲା। ସେଠୁ ପାଣି ଆସିଥିଲା, ଠାକୁରଙ୍କୁ ଭୋଗ ଲାଗିଥିଲା। ତେଣୁ ଠାକୁରଙ୍କୁ ଯେଉଁ ଆମର ଅବମାନନା କରନ୍ତି, ବିଭିନ୍ନ ପ୍ରକାର ଠାକୁର ନାହାନ୍ତି ସେ, ଏଇସବୁ କଥା ଠିକ୍ ନୁହେଁ। ଏଇ ବାବଦରେ ମୁଁ ସମସ୍ତଙ୍କୁ କହୁଛି ସମସ୍ତେ ସେ ବିଶ୍ୱାସ ରଖନ୍ତୁ ବା ଅନ୍ୟମାନଙ୍କର ବିଶ୍ୱାସରେ କିଛି ବିଘ୍ନ ଘଟାଇବା ଠିକ୍ ନୁହେଁ। ଆଉ ମୁଁ ଏତିକିରେ ରହୁଛି। ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପିକା, ଉଦ୍ଭିଦ ବିଜ୍ଞାନ ବିଭାଗ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖିବେ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଶ୍ରୀ ଜଗନ୍ନାଥ।